ହାଇ ସାଙ୍ଗମାନେ ଶୁଭ ସକାଳ। ଆମେ ବି ବାହାରି ଯାଇଥିଲୁ ଜାଗାରେ ଆମ ସାଙ୍ଗମାନେ ଯାଇଥିଲୁ ଏଠିକି ଯୋଡ଼ାଲିଙ୍ଗ, ଯାହାକି ଆମ ଘରଠାରୁ ଥିଲା ଟୋଟାଲ୍ 12 କିମି। ତ ସେମାନେ ବହୁତ ମଜା ମସ୍ତି ହସ ଖୁସି ଗୀତ ବଜେଇ ପୁରା ଧୁମାଧୁମ କରିଥିଲେ। ବାସ୍ ଆମେ ଯେତେବେଳେ ଏଣ୍ଟ୍ରି କରିଯାଇଥିଲୁ ଏବଂ ପୁରା ଗୀତ ବଜେଇ ମସ୍ତରେ ମଜା ମସ୍ତରେ ଯାଉଥିଲୁ। ତ ମୁଁ ଭାବିଥିଲି ଯେ ମୋତେ ବରାଳ ବାଲୁଙ୍କେଶ୍ୱର ନେଇକି ଯିବେ, କହିକି ଡାକିଥିଲେ ଯେ ବରାଳ ବାଲୁଙ୍କେଶ୍ୱର ଯିବା, ବଟ୍ ସେମାନେ ମୋତେ ନେଇକି ଯାଇଥିଲେ ଯୋଡ଼ାଲିଙ୍ଗ। ବଟ୍ ମାହୋଲ ତ ବହୁତ ମସ୍ତ ଥିଲା, ବହୁତ ଲୋକ ବି ଭିଡ଼ ବି ବହୁତ ହେଇଥିଲା। ତ ଆମେ କ୍ରସ୍ କରି ବହୁତ ଧୂଳି ବାପରେ ବାପ, ନାକ ଧୂଳି ତ ପୁରା ଭରପୁର ହେଇଯାଉଥିଲା। ତ ସେତେବେଳେ ଆମେ ରାସ୍ତାରେ ଗଲାବେଳେ ବହୁତ ଗୀତ ବଜେଇ ପୁରା ମଜା ମସ୍ତିରେ ଗଲୁ। ଏବେ ଆମେ ପହଞ୍ଚିଯାଇଥିଲୁ ଯୋଡ଼ାଲିଙ୍ଗ ପାଖରେ ଥିବା ଏକ ତାଙ୍କର ଯେଉଁ ବାଇକ୍ର ଥିଲା ଷ୍ଟାଣ୍ଡ, ସେଠି ପହଞ୍ଚିଯାଇଥିଲୁ। ଏବଂ ସେଠି ପହଞ୍ଚିଲା ପରେ ଆମେ ଯେତେବେଳେ ଗାଡ଼ି ଆମର ପାର୍କିଂ କରିଥିଲୁ, ତ ତାଙ୍କ ପୁରା ଚାର୍ଜେସ୍ ଥିଲା 30 ରୁପିଜ୍ ପର୍ ବାଇକ୍। ତ ବହୁତ କଷ୍ଟଲି ଥିଲା ଆକ୍ଚୁଆଲି କହିବାକୁ ଗଲେ, କାହିଁକିନା ଆମ ଗାଁରେ ଯେତେବେଳେ ବି ମେଳନ ଯାହା ବି ହୁଏ, ତ ଆମ ଗାଁରେ ବାଇକ୍ର ଯେଉଁ ଷ୍ଟାଣ୍ଡର ଚାର୍ଜେସ୍ ନିଅନ୍ତି 10 ଟଙ୍କା 20 ଟଙ୍କା ବାସ୍ ଏତିକି। ବଟ୍ ବହୁତ ଚାର୍ଜେସ୍ ନେଇଯାଇଥିଲେ। ଏବଂ ସେଠାରେ ବାସ୍ ଆମେ ଟିକେଟ୍ କାଟିଲୁ, ଏଣ୍ଟ୍ରି କଲୁ ପଡ଼ିଆ ଭିତରକୁ। ତ ସେତେବେଳେ ମୋ ସାଙ୍ଗମାନେ ଯାଇକି କହିଲେ ଚାଲ ଟାଟୁ କାଟିବା। ନା ମ ଟାଟୁ କ'ଣ କାଟିବା, ଟାଟୁ କାଟିବାନି ଭଲ ଲାଗିବନି। ତ ସେମାନେ ଭିତରୁ ସୁଶାନ୍ତ ଥିଲା, ସିଏ ଗଲା ଟାଟୁ କାଟିବା ହେଲା। ଟାଟୁ କାଟିଲା, ମୋତେ ସେ ବହୁତ କାନ୍ଦୁଥିଲା ଯେତେବେଳେ ଟାଟୁ। ତ ବାଧ୍ୟବାଧକରେ ବସିକି ତାକୁ କହିଲି ରହ ଟିକେ, କିଛି ହେଇନି, ହେଇଯିବ ବାସ୍, ତୁ ଟେନସନ୍ ନେନି, କିଛି ରକ୍ତ ବ୍ଲିଡ଼ିଂ କିଛି ହେବନି, ବାସ୍ ତୁ କାଟେ, କିଛି ହେବନି। ସେ ବାସ୍ କାଟିଲା। ଲାଷ୍ଟକୁ କହିଲା ବାପରେ ବାପ ଏତେ ଜୋର ପେନ୍ ହେଉଛି, ପୁରା ଛୁଞ୍ଚି ଯେମିତି ପୋଡ଼ିଲେ ଯେମିତି ଲାଗେ ପୁରା ସେମିତି ପେନ୍ ହେଉଛି। ମୁଁ କହିଲି ହଉ କାଟେ, ଦେଖିବା ତାପରେ କ'ଣ ହେଉଛି ଆଉ। ତ ଥ୍ୟାଙ୍କ ୟୁ ଗାଇସ୍। ମୁଁ ଏବେ ଏଇଟାର ମୋ ବ୍ଲଗ୍ ଶେଷ କରୁଛି। ତ ଆପଣ ମୋ ଚ୍ୟାନେଲକୁ ଯଦି ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍ ଏବଂ ସେୟାର କରିବେ।